ଜୟ ଜଗନ୍ନାଥ। ଶରତ ସରିଛି, ଶୀତ ପ୍ରବେଶିଛି। ପୃଥିବୀରେ ଶୀତର ପ୍ରକୋପ ବଢ଼ିଛି। ନରନାରୀମାନେ ଶୀତ ବସ୍ତ୍ର ପିନ୍ଧିଲେଣି। ମୋ ମହାପ୍ରଭୁ କିପରି ବାଜିବେ ଯେ? କଥାରେ ବାଜି, ଯଥା ଦେହେ ତଥା ଦେବେ। ତଦନୁଯାୟୀ ମହାପ୍ରଭୁ ମଧ୍ୟ ଶୀତବସ୍ତ୍ର ପରିଧାନ କଲେଣି। ମା ଶ୍ରୀମନ୍ଦିରରେ ଘୋଡ଼ ଲାଗି ବେଶ ଆରମ୍ଭ ହୋଇଛି। ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କର ସକାଳ ଧୂପ ସମୟରେ, ସନ୍ଧ୍ୟା ଧୂପ ସମୟରେ ଏବଂ ରାତ୍ରିର ବଡ଼ ସିଂହାର ବେଶରେ ମହାପ୍ରଭୁ ଏ ଘୋଡ଼ ଲାଗି ବେଶ ହେଇଥାନ୍ତି। ଆଜ୍ଞା, 7 ଦିନରେ ସାତ ବର୍ଣ୍ଣର ଘୋଡ଼ ମହାପ୍ରଭୁ ଲାଗି ହୁଅନ୍ତି। ଏଥିରେ ଗୋଟେ କି ଦୁଇଟି ନୁହଁ, ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ 16 ପରସ୍ତର ଘୋଡ଼ ଘୋଡ଼ି ହେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା, ଏ ମହାପ୍ରଭୁଙ୍କର 7 ଦିନରେ ସାତ ବର୍ଣ୍ଣର ଘୋଡ଼ର ରଙ୍ଗ ସବୁ କ'ଣ କ'ଣ। ରବିବାର ଦିନ ମହାପ୍ରଭୁ ରକ୍ତବର୍ଣ୍ଣ ଅର୍ଥାତ୍ ଲାଲ ବର୍ଣ୍ଣର ଘୋଡ଼ ଲାଗି ହେଇଥାନ୍ତି। ସୋମବାର ଦିନ ଶ୍ୱେତ ବର୍ଣ୍ଣର ଘୋଡ଼ ଘୋଡ଼ି ହେଇଥାନ୍ତି। ମଙ୍ଗଳବାର ଦିନ ରକ୍ତବର୍ଣ୍ଣ ବା ବାରବାଟିଆ ରଙ୍ଗ ଘୋଡ଼ି ହେଇଥାନ୍ତି। ବୁଧବାର ଦିନ ସବୁଜ ବର୍ଣ୍ଣର ଘୋଡ଼ ଘୋଡ଼ି ହେଇଥାନ୍ତି। ଗୁରୁବାର ଦିନ ହଳଦିଆ ରଙ୍ଗର ଘୋଡ଼ ଘୋଡ଼ି ହେଇଥାନ୍ତି। ଶୁକ୍ରବାର ଦିନ ମହାପ୍ରଭୁ ମାନେ ଶ୍ୱେତ ଅର୍ଥାତ୍ ଶୁଭ୍ର ଧଳା ରଙ୍ଗ। ଶନିବାର ଦିନ କୃଷ୍ଣ ବର୍ଣ୍ଣର।